ବିଏମ୍ସିର ଅଧିକାରୀମାନେ ଯେ କମିଶନର ହୁଅନ୍ତୁ ବା ତାର ତଳିଆ ଅଫିସର ହୁଅନ୍ତୁ ବା ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ମେୟର ବି ହୁଅନ୍ତୁ, ଇଏ ସମ୍ପୂର୍ଣ୍ଣ ଭୁବନେଶ୍ୱରବାସୀକି ଭୂଆଁ ବୁଲାଉଛନ୍ତି, ପୁରା ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଆଗରୁ ସିଏ କହୁଥିଲେ 3 ମାସ ଭିତରେ ଆମେ ସେଗୁଡ଼ାକ ସବୁ ସଲ୍ଭ କରିଦେବୁ, ପୁଣି 7 ମାସ ମାଗିଲେଣି। ଆରେ ଇଲେକ୍ସନ୍ ତ ଆଉ ରହିଲା 5 ମାସ ହାତରେ, ଇଲେକ୍ସନ୍ ସରିଯାଇଥିବ, ତୁମେ ବାବୁମାନେ ସେଠି ଥିବ କି ନଥିବ ପ୍ରଶ୍ନବାଚୀ ଅଛି। ଇଏ କଥା ଲୋକମାନେ ଜାଣିଲେଣି ଏବଂ କମିଶନର ସେଠି ଆପଣମାନଙ୍କ ଜରିଆରେ କ'ଣ ଦେଲେ, ତାଗିଦ କଲେ, ଫାଇନ୍ ଅଧିକା କାଟିବେ, ଯିଏ ସେଗ୍ରିଗେଟ୍ କରିକି ଅଳିଆକୁ ନଦେବ, ଓଦା ଅଳିଆ ଆଉ ଶୁଖିଲା ଅଳିଆ ଅଲଗା ଅଲଗା କରିକି ନଦେବ। ଏଥିପାଇଁ କି ତୁମେ କ'ଣ ପ୍ରକ୍ରିୟା କରିଛ, ଲୋକଙ୍କୁ ଧମକଉଛ ଡରଉଛ? ଭାଇ ଆଗରୁ ଆପଣମାନେ ଦେଖନ୍ତୁ ବୈଜ୍ଞାନିକ ପଦ୍ଧତିରେ ଏଠି ଡେଙ୍ଗୁ ମଶାକୁ ଘଉଡ଼େଇବା ପାଇଁକି ନିପାତ କରିବା ପାଇଁକି ଡ୍ରୋନ୍ ପ୍ରୟୋଗ କରିଥିଲେ, କ'ଣ ହେଲା ଅବସ୍ଥା, ହଜାର ହଜାର ରୋଗୀ ଆକ୍ରାନ୍ତରେ ହେଲେ ଏବଂ ବହୁତ ଲୋକ ବି ରୋଗାକ୍ରାନ୍ତ ହୋଇକି ମଲେ। ଆଜି ବୈଜ୍ଞାନିକ ଉପାୟରେ କହୁଛନ୍ତି ଆମେ ସେ ଜାଗାରୁ ଯେଉଁ ବାସ୍ନାଟା ଗନ୍ଧଟା ହଟେଇଦେବୁ, ହଟିବ କି ଗନ୍ଧ? କେତେ ଏତେ ବଡ଼ ବିରାଟ ବଡ଼ ପାହାଡ଼ ତୁମେ ବନେଇଛ, ସେ ତଳୁ ଯେଉଁ ଗନ୍ଧ ବାହାରୁଛି ତାକୁ କେମିତି ହଟେଇବ? ଇଏ କେଉଁ ଟେକ୍ନିକାଲ ପ୍ରୋସେସ୍ରେ ହଟିପାରିବ? ଆମେ ତ ନିଜେ, ମୁଁ ତ ଜଣେ ଟେକ୍ନିକାଲ ଲୋକ, ମୁଁ ତ କାହିଁ ବୁଝିପାରୁନି। ଇଏ ସାଧାରଣ ଲୋକଙ୍କୁ ପୁରାପୁରି ଭାବେ ଭାବୁଛନ୍ତି ବୋକା, ଆଉ ସେ ବାବୁମାନେ ପୁରା ପାଠୁଆ। ଇଏ ସବୁ ତାଙ୍କ କଥା ଯାହା କହିଦେବ ସେ କଥାଟା ସମସ୍ତେ ମାନିନେବେ। ଭାରତୀୟ ଜନତା ପାର୍ଟି କେବେ ଏ କଥାକୁ ମାନିବ ନାହିଁ ଏବଂ ଏ ଆନ୍ଦୋଳନକୁ ଜାରି ରଖିବ, ଯେଉଁ ପର୍ଯ୍ୟନ୍ତ ସେଠି ସମ୍ପୂର୍ଣ୍ଣ ହଟି ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବ। ଇଏ ଖାଲି ସେଠିକାର ସମସ୍ୟା ନୁହେଁ, 32ଟା MCC ପଏଣ୍ଟ କରିଛନ୍ତି ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଗୁଡ଼ାକ, ସେ ଜାଗାରେ ମଧ୍ୟ ଏଇଭଳି ବାସ୍ନା ହେଉଛି। ଆପଣମାନେ ଏଠି ବାସ୍ନା ଶୁଙ୍ଗୁଛନ୍ତି, ସେଇଭଳିଆ ବାସ୍ନା ହେଉଛି ନା ନାହିଁ ମୋତେ କୁହନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।